ଦେଖନ୍ତୁ ଆମର ଗରମ ଭାତ, ଦେଖନ୍ତୁ ମାଛ ତରକାରୀ। ତାପରେ ଆସନ୍ତୁ ଖାଇବାର ହେଲା ଗରମ ଭାତ, ଆଜି ମାଛ ତରକାରୀ। ଆଉ କିଛି କରିନି, ମାଛ ଝୋଳ ଆଉ ଅଲଗା କିଛି କରିନି। ମାଛ ଝୋଳ ଏମିତି ରୋଷେଇ କରିବା, ଗ୍ରାଇଣ୍ଡର କରିକି ଯେ ଟମାଟର କରିବା, ଚିକେନ୍ ହଉ ମାଛ ଝୋଳ ଭଲ ଲାଗୁଛି। କିନ୍ତୁ ବିନା ଗ୍ରାଇଣ୍ଡର କରିକି ସେ କାଟିକି ପକେଇଲେ ସେ ଟମାଟର ବିଲୁନି, ଭଲ ଲାଗୁନି। ଖାଇଦେଇ 3ଟା ହେଇଗଲାଣି, ଖାଇଥିବି ପ୍ରବଳ ହେବନି। What? ବାବା ମୁଁ କାମ କରିବି ଖାଇଲା ପରେ। ମୋ ପୁଅ ମେହେନ୍ଦି ଲଗେଇଦେବି ବୋଲି, ମୁଁ ଖାଇଲେ ବାସନ କୁସନ ଧୋଇ, ମୋ ଦୁନିଆ କାମ, ମେହେନ୍ଦି ଲଗେଇବି। Gompa. Bunda. Boleh lo jujur.